ଅଟୋରେ ତ ଆପଣମାନେ କେବେ ନା କେବେ ଯାତ୍ରା କରିଥିବେ, ଅଟୋ ମଧ୍ୟ ଦେଖିଥିବେ, କିନ୍ତୁ ଏପରି ଏକ ନିଆରା ଅଟୋ ଦେଖିଛନ୍ତି ଯାହା ସବୁଜ ସବୁଜିମାରେ ପରିପୂର୍ଣ୍ଣ ଅଟେ। ଏ ଭାଇ ଜଣଙ୍କର ଅଟୋଟିକୁ ଦେଖନ୍ତୁ, କିନ୍ତୁ ଚାରିଆଡ଼େ ବୃକ୍ଷଲତା ଲଗାଇ ଦେଇଛନ୍ତି, ସେଟା ଝାଉଁଳି ଯେପରି ନଯିବ ତା ଉପରେ ପାଣି ମଧ୍ୟ ପକାଉଛନ୍ତି ଓ ତାର ରକ୍ଷଣାବେକ୍ଷଣ କରୁଛନ୍ତି। ସେ ଭାଇ ଜଣକ ଏତେ ଖୁସି ଅଛନ୍ତି ଏହା କରିକିନା ଯେ ସେ ନାଚି ମଧ୍ୟ ଦେଉଛନ୍ତି। ଦେଖନ୍ତୁ, ନାଚି ନାଚି ପାଣି ମଧ୍ୟ ପକାଇ ଦେଉଛନ୍ତି। ଖରାର ଓ ଗରମକୁ ଦୃଷ୍ଟିରେ ରଖି ସେ ଏପରି କରିଥିବା କହିଛନ୍ତି। ଏ ଭାଇ ଜଣକ ହେଉଛନ୍ତି ତାମିଲନାଡୁର। ଏହି ଅଟୋ ମଧ୍ୟ ତାଙ୍କର। କ'ଣ ପାଇଁ ସେ ଏପରି କଲେ ଜାଣିଛନ୍ତି? ଖରା ଗରମରୁ ଯେଉଁ ଗରମ ଗୁଳୁଗୁଳି ହେଉଛି ତାହିଁରେ ଯାତ୍ରା କରିବା କେତେ କଷ୍ଟଦାୟକ ଓ ତାକୁ ଚଲାଇବା କେତେ କଷ୍ଟଦାୟକ ସେ ହିଁ ଜାଣିଛନ୍ତି। ତେଣୁକରି ସେ ଏପରି ଭାବେ କରିଛନ୍ତି। ଏହି ଅଟୋରେ ଯେମିତି ଏସିର ସୁବିଧା ମିଳିବ ଗ୍ରାହକମାନଙ୍କୁ ସେ ଏପରି ଭାବେ କରିଛନ୍ତି। ତାଙ୍କର ଏହି ଯୋଗାଡ଼ଟିକୁ ମାନିବାକୁ ପଡ଼ିବ, ଯାହାକି ପରିବେଶ ପାଇଁ ମଧ୍ୟ ଭଲ ଅଟେ।